ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମଦରଙ୍ଗା ଶାଗ ଚଟଣି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍ ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମଦରଙ୍ଗା ଶାଗ ଚଟଣି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 300 ଗ୍ରାମ ମଦରଙ୍ଗା ଶାଗ, 1 ଛୋଟ ଚାମଚ ଜିରା, 1 ବଡ଼ ଚାମଚ ସୋରିଷ ତେଲ, ଗୋଟାଏ ରସୁଣ, 2ଟି ଶୁଖିଲା ଲଙ୍କା। ପ୍ରସ୍ତୁତ ପ୍ରଣାଳୀ: ଶାଗକୁ ବାଛି ଧୋଇ ରଖନ୍ତୁ। କଡ଼େଇରେ ତେଲ ଗରମ କରି ଜିରା ଓ ଲଙ୍କା ଫୁଟାନ୍ତୁ। ସେଥିରେ ଶାଗ ପକାଇ ଭାଜି ଆଣନ୍ତୁ। ରସୁଣରୁ ଚୋପା ଛଡ଼ାଇ ତା ସାଙ୍ଗରେ ଭଜା ଶାଗକୁ ଶିଳରେ ଚିକ୍କଣ କରି ବାଟି ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ମଦରଙ୍ଗା ଶାଗ ଚଟଣି।